ନାଇଁ ଆୟୋଜନ କ'ଣ, ପ୍ରତିବର୍ଷ ତ ଲୋକ ସଂଖ୍ୟା ବଢ଼ିବାରେ ଚାଲିଛି, ଆଉ ଲୋକ ସଂଖ୍ୟା ଗ୍ୟାଦରିଂଟା ଜୋର ହେଉଛି ଆଉ ଏ ପ୍ରତିବର୍ଷ ଠାରୁ ଏ ବର୍ଷ ଟିକେ ଅଧିକା ପରିମାଣରେ ହୋଇଛନ୍ତି ଲୋକ ସଂଖ୍ୟା। ହଁ ପ୍ରତି ମାନେ କିଛି ଅସୁବିଧା ନାହିଁ, ଯିଏ ଆସିଲେ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ଯାଉଛନ୍ତି, କିଛି ଅସୁବିଧା ନାହିଁ। ଆମର ଏ ବଙ୍ଗୁଆରୀ ଗ୍ରାମର ଗୋଟେ ସାହି, ଏହା ଦୀର୍ଘ 30-31 ବର୍ଷରୁ ଏହିପରି ଚାଲି ଆସିଛି। ଧୀରେ ଧୀରେ ଏହାର ଉନ୍ନତିକରଣ କରାଯାଉଛି ଏବଂ ଲୋକମାନେ ବି ବୃଦ୍ଧି ପାଉଛନ୍ତି। ଲୋକମାନଙ୍କ ସୁବିଧା ନେଇକି ଆମେ ଅନଲାଇନ୍ରେ ମାନେ ଲାଇନ୍ ହିସାବରେ ଲୋକଙ୍କୁ କରିକି ସୁବିଧାରେ ତାଙ୍କ ଯାତାୟାତ ପାଇଁ ସୁବିଧା ରଖିଛୁ। 500 ଲୋକଙ୍କର ସମାଗମ ହୋଇଥିଲା, ସେତେବେଳେ ପୂଜା ସରିବ ରାତି 10 ସୁଦ୍ଧା ଗୋଟେ ବହି ପଢ଼ା ହେଇକି ତାପରେ ଭୋଗ ବଣ୍ଟନ କରାହେଇକି ଆମର ସମାପ୍ତ ହୁଏ। ଏଠି ଆଗରୁ ଗୋଟେ ଥିଲା, ଆମେ ଗୋଟେ ପାଠଘର କରୁଥିଲୁ, ଆଉ ବୁଢ଼ା ଲୋକମାନେ ମିଶିମାସିକରି ବହୁତ ଲୋକଙ୍କର ଅନୁଦାନ ଅଛି, ତାପରେ ମୁଠି ଚାଉଳ ଆଦାୟ କରି ଏ ମନ୍ଦିରଟାକୁ ଆମେ ଆସ୍ତେ ଆସ୍ତେ ଉଠେଇଲୁ। ଆମର 31 ବର୍ଷର ଅନୁଷ୍ଠାନ ଏଇଟା ହେଲାଣି। 27/1/93 ମସିହାରେ ଏଇଟା ପ୍ରଥମେ ହେଇଥିଲା, ତାପରେ ଏବେ ଯାହା ଲୋକ ବଢ଼ୁଛନ୍ତି, ବିଭିନ୍ନ ପ୍ରକାର ଫଙ୍କସନ୍ ପ୍ରତିବର୍ଷ ହେଉଛି, 4-5 ଖଣ୍ଡ ଫଙ୍କସନ୍ ହେଉଛି, ବଡ଼ ବଡ଼ ଫଙ୍କସନ୍, ଲୋକ ଗହଳି ବଢ଼ୁଛି। କାରଣ ଏଠି ସବୁ ପ୍ରକାର ସୁବିଧା ଦିଆଯାଇଛି, ରାସ୍ତାଘାଟର ଟିକେ ଅସୁବିଧା ହେଉଛି, ଏଠି ପାଣି ଗୁଡ଼ାକ ଯାଉଛି ବର୍ଷା ଦିନ ହେଲାଠୁ, ତେଣୁ ଭାବୁଛି ସରକାରଙ୍କ ତରଫରୁ ଗୋଟେ କିଛି ଅନୁଦାନ ଆସିଲେ ଆମେ କିଛି ଡେଭଲପ୍ କରିବ ଏରିଆଟା, ଏ ମନ୍ଦିର ଚାରିକଡ଼ ଯାକ କିଛି ଡେଭଲପ୍ କରିବାକୁ ଚାହୁଁଛୁ। ତାପରେ ଏ ତ ମନ୍ଦିର ଆସ୍ତେ ଆସ୍ତେ ଛୋଟରୁ ବଡ଼ ହେଇଛି, ମୁଠି ଚାଉଳ ଆଦାୟରୁ ଆଉ ଗାଁରୁ ପଇସା ହେଲେ ସିଏ ଜଣେ ହେଉଛନ୍ତି ଆମର ମମାନନ୍ଦ ପଣ୍ଡା, ସେମାନେ ମୁଖ୍ୟ ଉଦ୍ୟୋକ୍ତା ଥିଲେ, ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ତାପରେ ଯେଉଁ ସୋମନାଥ ମହାନ୍ତି ଏକ୍ସପାୟାର୍ଡ଼ କରିଗଲେଣି, ଆଉ କେତେ କୁଆଡ଼େ ସବୁ ଅଛନ୍ତି, ଗାଁର ସମସ୍ତେ ମିଶି ଏକତାବଦ୍ଧ ହେଇକରି ଆମେ ମନ୍ଦିର କରିବା, ମୁଠି ଚାଉଳ ଆଦାୟରୁ ମନ୍ଦିରଟି ହେଇଛି ଆଜ୍ଞା। ତେଣୁ ଆମେ ତାପରେ ଆମେ ସବୁ ଗୋଟା ପରେ ଗୋଟା ପିଢ଼ି ଆରମ୍ଭ ହେଇଛୁ ଏଇସବୁ କଥା ଆଉ କ'ଣ। ଏ ଆମର ଏ ମନ୍ଦିରଟି ବହୁତ ପୁରୁଣା ମନ୍ଦିର, 30 ବର୍ଷରୁ ଅଧିକ ହଉ, ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା ମନ୍ଦିରଟି ଆମର ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ, ଏବଂ ସେମାନେ ବହୁତ କଷ୍ଟରେ ମୁଠି ଚାଉଳଠୁ ଆରମ୍ଭ କରି ଆଉ ଅନ୍ୟାନ୍ୟ ମାଗି ଯାଚିକିରି କରିଛନ୍ତି। କିନ୍ତୁ ଏ ମନ୍ଦିର ପାଇଁ ଆମ ଗ୍ରାମବାସୀମାନଙ୍କର ତଥା ଆମ ପଡ଼ୋଶୀ ଗ୍ରାମମାନଙ୍କର ସମସ୍ତଙ୍କର ଅବଦାନ ରହିଛି। ଆଉ ଏ ମନ୍ଦିରଟି ଏ ଏରିଆର ଗୋଟିଏ ବୋଲି ରାଧାବଲ୍ଲଭ ମନ୍ଦିର, ଯାହାକି ଏଇ ମନ୍ଦିରଟା ପାଖାଞ୍ଚଳ ସମସ୍ତ ବ୍ୟକ୍ତିମାନେ ଆସି ଏଠି ପୂଜାଧୂଜା କରନ୍ତି, ଏବଂ ଲୋକଙ୍କର ମାନେ ଏଠି ବହୁତ ଭିଡ଼ ହୁଏ, ବର୍ଷରେ 3-4 ଫଙ୍କସନ୍ ବଡ଼ ବଡ଼ ଫଙ୍କସନ୍ ହୁଏ, ଲୋକମାନଙ୍କର ଭିଡ଼ ହୁଏ। ଆଉ ଆଜି ଗୋଟେ ରାଧା ପ୍ରଥମ ଆମର ଜନ୍ମାଷ୍ଟମୀରେ ଦେଖୁଛନ୍ତି ତ ବହୁତ ଲୋକ ଆସିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଆମର ଏଇ ଯେଉଁ ମନ୍ଦିର ପାଇଁ ମାନେ ଯେଉଁ ରୋଡ଼ର ବ୍ୟବସ୍ଥା କରାଯାଇଛି, ଭାରି ଭଲ ବ୍ୟବସ୍ଥାଟି ହେଇନାହିଁ। ନାଇଁ ନାଇଁ ମୁଁ ଦେଖୁଛି ସକାଳୁ ଏପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ତେଣୁ ମୁଁ ଏଥିରୁ କାହିଁକି ରହିଛି ତାର ମଧ୍ୟ ବଡ଼ କାରଣ ହେଲା ଏ ଏରିଆର ଗୋଟିଏ ମନ୍ଦିର ରାଧାବଲ୍ଲଭ ମନ୍ଦିର ଏରିଆର ଗୋଟିଏ ବୋଲି ରାଧାବଲ୍ଲଭ ମନ୍ଦିର ନିହାତି ମୁଁ ଆଖପାଖ ନିହାତି 5-6 ଖଣ୍ଡ ମୌଜାର ଲୋକ ଏଠିକି ଆସନ୍ତି, ମାନେ ଏଇଟା ରେଗୁଲାର। ତା ଛଡ଼ା ଅନ୍ୟାନ୍ୟ ଭକ୍ତମାନେ ଆସୁଛନ୍ତି, ବହୁତ ଭଡ଼ା ଲୋକ ରହିଛନ୍ତି ସେମାନେ ବି ଆସୁଛନ୍ତି, ତେଣୁ ଏମିତି ବହୁତ ଲୋକଙ୍କର ଜମା ନାହିଁ। ଆମର ନୂଆ ପାଳନ କରାଯାଇଛି, ଆଗରୁ ପ୍ରଥମେ ଯେତେବେଳେ ରାଧାବଲ୍ଲଭଙ୍କର ମୂର୍ତ୍ତି ବସିଥିଲା ଗୋଟିଏ ଛୋଟ ମୂର୍ତ୍ତି ବସିଥିଲା, କିନ୍ତୁ ଆଜିର ଯେଉଁ ଆମର ଗାଁର ଯୁବକମାନଙ୍କର ଦ୍ୱାରା ସେମାନେ ଗୋଟେ ନୂଆ ମୂର୍ତ୍ତି ଆଣିଛନ୍ତି, ବଡ଼ ମୂର୍ତ୍ତିଟିଏ ଆଣିଛନ୍ତି, ଯେଉଁଟାକି ବହୁତ ମନ୍ଦିରକୁ ବହୁତ ଶୋଭା ଦେଉଛି, ଏବଂ ଆମେ ସବୁ ମୂର୍ତ୍ତିଙ୍କୁ ରଖି ପୂଜା କରୁଛୁ, ତେଣୁ ଲୋକମାନେ ବହୁତ ଖୁସି ମୂର୍ତ୍ତିକି ଦେଖି। ସବୁ ଭକ୍ତମାନଙ୍କ ପାଇଁ ସବୁ ସୁବିଧା କରାଯାଇଛି, ଦିନରେ ବି ଆଜି ଆମର ସବୁ ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଥିଲା, ତାପରେ ଏବେ ସବୁ ଭକ୍ତ ଆସୁଛନ୍ତି ତାଙ୍କ ପାଇଁ ସବୁ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି, ତା ପାଇଁ ଆମ ସବୁ କମିଟି ଲୋକ ସବୁ ଅଛନ୍ତି, ସବୁ ଏଠି ସବୁ ପୂଜା ଚାଲିଛି। ହଁ ଭାତ ଡାଲମା ଏମିତି ଚୁଡ଼ା ବସା ଏଇସବୁ ଠାକୁରଙ୍କ ଭୋଗ ସବୁ ହେଉଛି ଆମର, ତାପରେ ତ ମନ୍ଦିର ଆମର ତ ଗୋଟେ ମନ ଅଛି, ମୋର ମ୍ୟାରେଜ୍ ହେଲା 93 ଏ ମନ୍ଦିର ବି 93 ଆରମ୍ଭ ହେଇଛି। ହଁ ଭକ୍ତଙ୍କର ଗହଳି ବହୁତ ସକାଳୁ ଚାଲିଛନ୍ତି, ଭିଡ଼ ଚାଲିଛି। ମୁଁ ଏଇଠି ରହୁଛି ଏଇଠି ପାଖରେ ମନ୍ଦିର ପାଖରେ, ତ ଏଇଠି ଲୋକେସନ୍ ତ ବହୁତ ଭଲ ଲାଗେ,
ଆଉ ମନ୍ଦିରଟା ବି ଏଇଠି ମନ୍ଦିରରେ ସବୁ ପ୍ରକାର ମନ୍ଦିର ଅଛି, ମାନେ ହନୁମାନ ମନ୍ଦିର, ଶିବ ମନ୍ଦିର, ମାଆଙ୍କ ମନ୍ଦିର, ରାଧାବଲ୍ଲଭ ମନ୍ଦିର। ଆଉ ଏଠିକାର ବାଟଟା ଟିକେ, ରାସ୍ତା ଟିକେ ଖରାପ ଅଛି। ଆଉ ଏଇଠି ମଉସା ବି କହୁଥିଲେ କି 93 ମସିହାରୁ ଏ ମନ୍ଦିର ହେଲାଣି, ବହୁତ ପୁରୁଣା ମନ୍ଦିର ରହୁଛି ଏଇଟା। ତ ଏବେ ବହୁତ ଉନ୍ନତି ଏବେ ହେଇଗଲାଣି, ତଥାପି ଆହୁରି ଉନ୍ନତି ବି ଦରକାର ଅଛି ଏଠିକୁ। ଲୋକ ଜାଣିବେ ଆସିବେ, ହଁ ମୁଁ ତ ଆସିକି ଅଲରେଡ଼ି ପୂଜା କରିସାରିଲିଣି, ଆସିଲି ତ ସାଙ୍ଗେ ସାଙ୍ଗେ ନନା ପୂଜା କରିଦେଲେ, 2 ଜଣ ନନା ଅଛନ୍ତି, ନନା ଆସିଲେ ସାଙ୍ଗେ ସାଙ୍ଗେ ଭୋଗ ନେଇକି ପୂଜା କରିଦେଲେ, ଟିକେଟ୍ ବି ସେଇଠି କାଟୁଛନ୍ତି, ଲୋକ ବି ବହୁତ ଫାଙ୍କା ରହୁଛନ୍ତି। ହଁ ମନ୍ଦିର ବୋଧେ ଆ ପୂର୍ବରୁ ବି ଯଜ୍ଞ ହରିକା ହେଇଥିଲା, ସବୁକିଛି ପ୍ରତି ଅନୁଷ୍ଠାନ ହେଉଛି, ଆଉ ଠାକୁରଙ୍କର ବିଗ୍ରହ ବି ଚେଞ୍ଜ ହେଇଥିଲା, ଛୋଟ ମୂର୍ତ୍ତି ଥିଲେ ବଡ଼ ମୂର୍ତ୍ତି ବି ହେଇଥିଲେ, ଏଠି ସବୁ ଖାଇବା ପିଇବା ହେଇଥିଲା, ଦିନ ବହୁତ ସାରା ବହୁତ ଭଲ ହେଇଥିଲା ସବୁ। ଆଉ ଆମର ଏ ମନ୍ଦିର ପାଇଁକି ବହୁତ ବହୁତ ବଡ଼ ବଡ଼ ଭଲ ଭଲ ଫଙ୍କସନ୍ ହେଉଛି, କିନ୍ତୁ ଏ ରୋଡ଼ ଯୋଗେ ଭାରି ଅସୁବିଧା ହେଉଛି, ଲୋକମାନେ ଯିବା ଆସିବା କରିବାକୁ ମାନେ 4-5 ଖଣ୍ଡ ମାନେ ଗାଁରୁ ଲୋକମାନେ ଆସୁଛନ୍ତି, କିନ୍ତୁ ଭାରି ଅସୁବିଧାରେ ଆସୁଛନ୍ତି, ବାଟ ଡ୍ରେନ୍ ପାଣିରେ ବସିକି ଆସୁଛନ୍ତି, ସେଇ ଗୁଡ଼ାକ ଟିକେ କେମିତି ଟିକେ ଇଏ କରନ୍ତୁ। ହଁ ପବିତ୍ର ଜନ୍ମାଷ୍ଟମୀ ବହୁତ ବହୁତ ମାନେ ଖୁସି, ବହୁତ ଖୁସି ଏଠି, ବହୁତ ଖୁସିରେ ପାଳନ କରାଯାଉଛି, ସମସ୍ତେ ଆସିକିରି ଇଏ କରୁଛନ୍ତି, ନନା ଏବେ ନୂଆ ନନା ଜଣେ ଆସିଲେ ଭଲ ପୂଜା ବି କରୁଛନ୍ତି, ସମସ୍ତେ ବହୁତ ଖୁସି, ଆମ ବାବୁ ହେରିକା ସବୁ ରହୁଛନ୍ତି ଏଠି ଦିନଯାକ ରହୁଛନ୍ତି, ଆଉ ଏମିତି ଚାଲିଛି, ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି ଆମର ଏ ସାଇକି। ଏତେ ବଡ଼ ହେଲା କରୋନା ହେଲା, ଆମର ଏ ଗାଁରେ କିଛି କ୍ଷତି ହେଇନି, ଠାକୁର ଅନେଇଛନ୍ତି ସମସ୍ତଙ୍କି, ଜାଗୁଳି ମାଆ ଅନେଇଛନ୍ତି, ହନୁମାନ ଅନେଇଛନ୍ତି, ସୋମନାଥ ସବୁ ଭଲ ଠାକୁରମାନଙ୍କୁ ସବୁ ବହୁତ ଆରାଧନା କରୁଛନ୍ତି ଆସିକି ଏଠି, ସମସ୍ତେ ବହୁତ ଖୁସି, ଆମେ ଏଠି ଏଠିକା ବାସିନ୍ଦା। ଆଉ ଆସିଲା ଦିନଠୁ ମନ୍ଦିରରେ ପୂଜାପୂଜି ସବୁ କାମ ଆମେ ଏଠି ଆସି କରୁଛୁ, ଆଉ ମାନସିକ ବହୁତ କରିକିରି ବି ପୂରଣ ହେଇଛି ଠାକୁରଙ୍କ ପାଖରେ। ଏବେ ତ ହନୁମାନଙ୍କ ପାଖରେ ଗୋଟେ ମାନସିକ କରିଥିଲି ମୋ ପୁଅ ପାଇଁକା ପୂରଣ, ବହୁତ ଭଲ ଲାଗେ ଏ ଜାଗାଟା। ଆମର ଏଠି ପାଖରେ ମନ୍ଦିର କିଛି ନାହିଁ, ସେମିତି ଲକ୍ଷେଶ୍ୱର ମନ୍ଦିର, ଆଉ ଏଠି ସେମିତି ସବୁ ପ୍ରକାର ଠାକୁର କେଉଁଠି ନାହାନ୍ତି ନା, ଯେବି ନୂଆପଡ଼ାରେ ସେଇ ଗ୍ରାମ ଦେବତୀ, ଆଉ ସେପଟେ ଜାଗୁଳି ସେଠି ବି ସେଇ ବଙ୍ଗରେ ବି ସେଇ ଗ୍ରାମ ଦେବତୀ, କିନ୍ତୁ ଏଠି ଶିବ ଅଛନ୍ତି, ହନୁମାନ ଅଛନ୍ତି, ରାଧାବଲ୍ଲଭ ଅଛନ୍ତି, ତା'ପରେ ଏପଟେ ଜାଗୁଳି ମାଆ ବି ଅଛନ୍ତି, ସମସ୍ତେ ଅଛନ୍ତି, ତେଣୁ ସବୁ ଠାକୁରଙ୍କୁ ପୂଜା କରିହୁଏ ଆସିଲେ, ସବୁ ଓଷା ବି କରିହେବ ଏଠି, ଆଉ କିଛି ଅସୁବିଧା ନାହିଁ, ସେଇଟା ବହୁତ ଖୁସି ଲାଗେ, ଦୂରକୁ କୁଆଡ଼େ ଯିବାକୁ ପଡ଼େନି, ଏଇଠି ପାଖରେ ବି ଆମ ଘର ଭଲ ଅଛି, ଲୋକ ଲୋକେସନ୍ ଭଲ, ସବୁ ଲୋକ ବି ବହୁତ ପ୍ରବଳ ଲୋକ ହେଉଛନ୍ତି। ଆଉ ତା'ପରେ ଏଠି ଅନ୍ୟ ମନ୍ଦିରମାନଙ୍କରେ ଲାଇନ୍ କରିକିରି ପୂଜା କରିବାକୁ ଡେରି ହୁଏ, ଏଠି କିନ୍ତୁ ସେମିତି ନାହିଁ, ଆସିଲେ ଭାଇନା ସାଙ୍ଗେ ସାଙ୍ଗେ ପୂଜା କରିଦେବେ, ପୂଜା କରିକି ଆମେ ଯାଉ, କିଛି ଅସୁବିଧା ବି ନାହିଁ, ଭଲ ସମସ୍ତେ ଲୋକ ବି ଭଲ, ମେଳା ବି କଥାବାର୍ତ୍ତା ଭଲ, ବ୍ୟବହାର ସମସ୍ତଙ୍କର, ଭାଇନାଙ୍କ ବ୍ୟବହାର ବି ଭଲ, ସବୁ ସେମିତି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ। ଆଉ ଫଙ୍କସନ୍ ବି 4-5ଟା ଫଙ୍କସନ୍ ହେଉଛି, ସବୁଥିରେ ଆମେ ପାର୍ଟିସିପେଟ୍ କରୁ, ଆସୁ, ସବୁ ବାର୍ଷିକ ଉତ୍ସବ ଗୋଟେ ହୁଏ, ଠାକୁରଙ୍କ ଜାଗୁଳି ଏ ଯେଉଁ ହୁଏ ତାଙ୍କର ଅଜନ୍ତାଳ ସେଇଟା ହୁଏ, ତା'ପରେ ଏମିତି ସବୁ ଏଇ ଜନ୍ମାଷ୍ଟମୀ ହେଲା, ଜାଗର ହେଲା, ଏମିତି ସବୁ ହୁଏ, ଆମେ ଆସୁ, ସବୁଥିରେ ଆସୁ ଏମିତି ପୂଜାପୂଜି କରିକିରି ଯାଉ। ମନ୍ଦିର ଆମର ଦୀର୍ଘ 31 ବର୍ଷ ହେବ ଏ ଗାଁରେ ରାଧାବଲ୍ଲଭଙ୍କ ନାମରେ ମନ୍ଦିର ନାମିତ ହୋଇ ଆସିଛି, ଠାକୁର ଆମର ଦୀର୍ଘ 31 ବର୍ଷ ହେଲା ଆମ ଗାଁରେ ପ୍ରତିଷ୍ଠା ହୋଇ ଆସିଛନ୍ତି, ଆମ ପୂର୍ବପୁରୁଷ ଜେଜ ବଡ଼ବାପା ବାପା ଏମାନେ ସବୁ ମନ୍ଦିର ପ୍ରତିଷ୍ଠା କରିଥିଲେ, 1993 ମସିହାରେ ମନ୍ଦିର ଆମର ପ୍ରତିଷ୍ଠା ହୋଇଥିଲା, ସେହିଦିନଠୁ ଆଜି ପର୍ଯ୍ୟନ୍ତ ମନ୍ଦିର ବିଧିବଦ୍ଧ ଭାବେ ପୂଜା ହୋଇଆସିଛି। ଏ ମନ୍ଦିରର ବିଶିଷ୍ଟ ପର୍ବପର୍ବାଣି ରହିଛି, ଏ ମନ୍ଦିରରେ ରାଧାକୃଷ୍ଣ, ସୋମନାଥ ମହାଦେବ, ହନୁମାନଜୀ ମହାରାଜ, ଗ୍ରାମ ଦେବତୀ ମା' ଜାଗୁଳେଇ ମା' ଏ ପୀଠରେ ପୂଜା ପାଆନ୍ତି। ମନ୍ଦିରର ବିଶେଷ ଫଙ୍କସନ୍ ରହିଛି, ଆଜି ଯେଉଁ ପବିତ୍ର ଜନ୍ମାଷ୍ଟମୀ, ରାଧାକୃଷ୍ଣଙ୍କର ଜନ୍ମାଷ୍ଟମୀ, ମହାଦେବଙ୍କର ଜାଗର, ହନୁମାନଜୀ ମହାରାଜଙ୍କର ପଣା ସଂକ୍ରାନ୍ତି, ଗ୍ରାମ ଦେବତୀ ମା' ଜାଗୁଳେଇ ମାଆଙ୍କର ଦୁର୍ଗାଷ୍ଟମୀ ବା ସାବିତ୍ରୀ, ଏ ମନ୍ଦିରରେ ମାଆଙ୍କର ବିଭିନ୍ନ ପୂର୍ବା ପୂଜାପର୍ବାଣି ପାଳନ କରାଯାଏ। ଆଜି ସକାଳୁ ଯେହେତୁ ଜନ୍ମାଷ୍ଟମୀ, ଆଜି ଠାକୁରଙ୍କର ଜନ୍ମଦିନ, ସେ ଖୁସିରେ ଆଜି ଆମର ସକାଳୁ ମଙ୍ଗଳା ଆଳତୀ, ଆମର ସକାଳ ଭୋର 5ଟା ବେଳୁ ମଙ୍ଗଳା ଆଳତୀ, ସକାଳ 6ଟାରେ ମାଆଙ୍କର ଠାକୁରଙ୍କର ବିଭିନ୍ନ ଭୋଗ ଚାଲିଛି, ତା'ପରେ ଭକ୍ତମାନେ ସକାଳ 7 ବଟିକାଠାରୁ ଏପର୍ଯ୍ୟନ୍ତ ହେଇଗଲାଣି ଭକ୍ତମାନେ ଦର୍ଶନ କରୁଛନ୍ତି ବା ସାଧାରଣ ଦର୍ଶନ ଚାଲି ରହିଛି, ଆଦିହରେ ବହୁତ ଗାଁର ଲୋକମାନେ ପାଖାପାଖି 7 ଖଣ୍ଡ ମୌଜାର ଏରିଆର ଲୋକମାନେ ଆମ ମନ୍ଦିରରେ ଆଜି ଦର୍ଶନ କରୁଛନ୍ତି, ଏଇଟା ଦେଖିକି ଆମ କମିଟି, ଆମ ଯୁବ ସଂଘ ସମସ୍ତେ ଆଜି ଆମେ ଖୁସି ଅନୁଭବ କରୁଅଛୁ।
ଯେହେତୁ ଆଜି ଆମ ଗ୍ରାମରେ ରାଧାବଲ୍ଲଭଙ୍କ ନାମରେ ମନ୍ଦିର ପ୍ରତିଷ୍ଠା ହେଲା ପରେ ଏତେ ଲୋକ ଆସିକି ଆଜି ମନ୍ଦିରରେ ଦର୍ଶନ କରୁଛନ୍ତି, ଏଇଟା ଆମେ ଖୁସିର କଥା। ମନ୍ଦିରର ବହୁତ ଦୁଃଖରେ ମନ୍ଦିର ଆରମ୍ଭ ହୋଇଥିଲା, ସେତେବେଳେ ତ ଯେତେବେଳେ ମସିହାରେ ମନ୍ଦିର ଆରମ୍ଭ ହୋଇ ଆସିଥିଲା ସେତେବେଳେ ଆମମାନଙ୍କର କାହାର ଜନ୍ମ ନୁହେଁ। ଆମମାନେ ଯେତିକି ଯାହା ଶୁଣିଛୁ, ଆମ ଜେଜେବାପା ମୁଠି ଚାଉଳ ସଂଗ୍ରହ କରି ଏ ମନ୍ଦିର ଗଢ଼ିଥିଲେ। ଠାକୁରଙ୍କ ଆଶୀର୍ବାଦରୁ, ରାଧାବଲ୍ଲଭଙ୍କ ଆଶୀର୍ବାଦରୁ ଏ ମନ୍ଦିର ଆଜି ବହୁତ ଉନ୍ନତି କରିଛି। ଠିକ ଠିକ ହେଇଛି, ଆପଣଙ୍କର ସକାଳୁ ଠାକୁର ସ୍ନାନ କଲେ, ସକାଳୁ ସ୍ନାନ କଲେ ତାପରେ ମଙ୍ଗଳ ଆଳତି, ତାପରେ ନୈବେଦ୍ୟ ହେଲା, ଆମର ଭୋଗ ବାଲ୍ୟ ଭୋଗ ନାଗିଲା, ସାଢ଼େ ବାରଟାକୁ ଗୋଟାକରେ ନୀତି ନାଗେ ଅନ୍ୟ ଭୋଗ, ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଲା, ତାପରେ ଫେରେ ରାତିରେ ଆମର ସାଢ଼େ ନଅଟା ଗତିରେ କୃଷ୍ଣଙ୍କର ଜନ୍ମାଷ୍ଟମୀରେ ଭୋଗ ରଗ ହେବ। ତାପରେ କମିଟି ସାହବାଜ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନ ଅଛି, ପ୍ରସାଦ ଭୋଗ ବୁନ୍ଦି ହେଇଛନ୍ତି, ଭୋଗ ନୈବେଦ୍ୟ ହେଲା ପରେ ଭୋଗ ନାଗିଲା ପରେ ଠାକୁରଙ୍କ ପାଖରେ ସେଟା ପ୍ରସାଦ ସେବନ ସବାଇକି ସମନ୍ତି କରାଯିବ। ରାଧାବଲ୍ଲଭ ମନ୍ଦିର ସାହବାଜ କମିଟି ବାଲା କମିଟି ବାସନ ନେଇକି ତାଙ୍କର। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।